ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହାଶ୍ରୀ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ସିମ୍ପଲ୍ ରେସିପି ଆଣିଛି, ଅଣ୍ଡା ଭୁର୍ଜି। ଅଣ୍ଡା ଭୁର୍ଜି ପାଇଁ ପ୍ରସ୍ତୁତି କରିଛି 2ଟା ଟମାଟୋ, 2ଟା ପିଆଜ, କିଛି ଲଙ୍କା ଆଉ କିଛି ଜିରା, 3ଟି ଅଣ୍ଡା ନେଇଛି, କିଛି ଗୁଣ୍ଡ ମସଲା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଅଣ୍ଡା ଭୁର୍ଜି। ମୁଁ ଏଠି ପିଆଜ, ଲଙ୍କା, ଜିରା ପକାଇ ଦେଇଛି। କିଛି ସମୟ ହେଇ ଆସିଲା ବେଳକୁ ଟମାଟୋ ପକାଇଦେବା। ଏବେ ମୁଁ ଟମାଟୋ ପକାଇ ଦେଇଛି। ଏବେ ରଖିଥିବା ଗୁଣ୍ଡ ମସଲା ସବୁ ପକାଇଦେବା। ଆପଣ ରୁଟି କିମ୍ବା ପରଟା, ଭାତ ସବୁଥିରେ ଖାଇହେବ। ବହୁତ ବହୁତ ଟେଷ୍ଟି ଲାଗେ। ଏବେ ଆମେ ଯେଉଁ ଅଣ୍ଡା ରଖିଛେ, ସେଇ ଅଣ୍ଡାକୁ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏବେ ଦେଖନ୍ତୁ, ଅଣ୍ଡା ଭୁଜି ଆମର ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ମୋର ଅଣ୍ଡା ଭୁର୍ଜି ବନିକି ତିଆରି ହେଇଯାଇଛି। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ତିଆରି ହେଇଯାଇଛି ମୋର ଅଣ୍ଡା ଭୁର୍ଜି। ଆପଣ ଏହାକୁ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି, ଡିଲିସିୟସ୍ ରେସିପିଟି। ଖୁବ୍ କମ୍ ଟାଇମ୍ରେ, କମ୍ ସାମଗ୍ରୀରେ ଇଏ ବନିକି ତିଆରି ହେଇଯିବ। ଆପଣ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହୁଛି।